ପରମ ପ୍ରେମମୟ ଈଶ୍ୱରଙ୍କ ପ୍ରିୟପାତ୍ରଗଣ, ହାଲେଲୁୟା! ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶକ୍ତିଶାଳୀ ଓ ଦୟାଳୁ ନାମରେ ମୁଁ ଆପଣମାନଙ୍କୁ ଅଭିବାଦନ ଜଣାଉଛି। ଦୟାକରି ଏହି ଭିଡିଓକୁ ଛାଡ଼ି ନଯାଇ ଆପଣଙ୍କର ଅଳ୍ପ ସମୟ ମୋତେ ଦିଅନ୍ତୁ। ମୁଁ ଭୋଳାନାଥ ମାଝୀ, ଜଣେ ଧର୍ମତତ୍ତ୍ୱବିତ୍, ଜଣେ ପାଳକ ଏବଂ ଏକ ସେମିନାରୀ ବାଇବେଲ ଏକାଡେମିସିଆନ। କିନ୍ତୁ ମୁଁ ଖ୍ରୀଷ୍ଟିଆନ ପରିବାରରେ କିମ୍ବା ଖ୍ରୀଷ୍ଟିଆନ ପ୍ରାଧାନ୍ୟ ଥିବା ସାଂସ୍କୃତିକ ପରିବେଶରେ ଜନ୍ମ ହୋଇନଥିଲି। ପୂର୍ବେ ପାରମ୍ପରିକ ହିନ୍ଦୁ ବିଶ୍ୱାସରେ ଆବଦ୍ଧ ଥିଲି। ରୀତିନୀତି ଦ୍ୱାରା ଗଢ଼ା ଯାଇଥିଲି। ପୈତୃକ ବିଶ୍ୱାସ ଦ୍ୱାରା ପରିଚାଳିତ ଥିଲି। ମୋର ପଥ ମୋ ପାଇଁ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ପରି ଲାଗୁଥିଲା। କିନ୍ତୁ ଈଶ୍ୱର, ଓହୋ ହଁ, କିନ୍ତୁ ଈଶ୍ୱର ହସ୍ତକ୍ଷେପ କଲେ। ଇଂରାଜୀ ସାହିତ୍ୟର ଜଣେ ଛାତ୍ର ଭାବରେ ମୁଁ କେବେ ବି ଆଶା କରିନଥିଲି ଯେ ମୋର ଏହିପରି ଶିକ୍ଷା ମୋତେ ଅନନ୍ତକାଳକୁ ନେଇଯିବ। କିନ୍ତୁ ଯେତେବେଳେ ମୁଁ ମିଲଟନଙ୍କ ପାରାଡାଇଜ୍ ଲଷ୍ଟ ପରି କବିତା ପଢ଼ିବା ଆରମ୍ଭ କଲି, ଯେତେବେଳେ ମୁଁ ଜଣେ ମହାନ ବ୍ୟକ୍ତିଙ୍କ ବିଷୟରେ ଉଲ୍ଲେଖ ଦେଖିଲି ଯିଏ ପତିତ ମାନବିକତାକୁ ପୁନରୁଦ୍ଧାର କରିବେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଉତ୍ସୁକ ହେଲି, ଦ୍ୱନ୍ଦ୍ୱରେ ପଡ଼ିଲି, ମୁଗ୍ଧ ହେଲି। ସେହି ଜିଜ୍ଞାସା ମୋତେ ବାଇବେଲ ଆଡ଼କୁ ନେଇଗଲା, ଧାର୍ମିକ ଭାବରେ ନୁହେଁ, କୌଣସି ଚର୍ଚ୍ଚରେ ଯୋଗ ଦେବା ପାଇଁ ନୁହେଁ, କେବଳ କବିତାକୁ ଭଲ ଭାବେ ବୁଝିବା ପାଇଁ। ତଥାପି ମୁଁ ଯାହା ପାଇଲି ତାହା କେବଳ କାବ୍ୟିକ ଅର୍ଥ ନୁହେଁ। ମୁଁ ଜୀବନ ପାଇଲି। ମୁଁ ସତ୍ୟ ପାଇଲି। ମୁଁ ଉତ୍ଥିତ ଯୀଶୁଙ୍କୁ ପାଇଲି। ଗୋଟିଏ ଅଧ୍ୟାୟ ପରେ ଗୋଟିଏ ଅଧ୍ୟାୟ, ଗୋଟିଏ ପଦ ପରେ ଗୋଟିଏ ପଦ, ମୋର ହୃଦୟ ବିଦ୍ଧ ହେଲା। ମୋର ଆତ୍ମା ଜାଗ୍ରତ ହେଲା। ମୋର ଆଖି ଖୋଲିଗଲା। ମୁଁ ଜାଣିନଥିଲି ମୁଁ ଖୋଜୁଛି ବୋଲି, ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ନ ପାଇଛି ଯିଏ ମୋତେ ଖୋଜୁଥିଲେ। ମୁଁ ଯେଉଁ ବାଇବେଲ ପଢ଼ିଥିଲି, ସେହି ଯୀଶୁଖ୍ରୀଷ୍ଟ ମୋ ଜୀବନ ରକ୍ଷା କଲେ। ସେ ମୋ ମନକୁ ଭିଜାଇ ଦେଲେ। ସେ ମୋ ଆତ୍ମାକୁ ରକ୍ଷା କରିଛନ୍ତି। ସେ ଧର୍ମତତ୍ତ୍ୱ ଶିକ୍ଷା, ଡିଭିନିଟିର ମାଷ୍ଟର, ପୁରାତନ ନିୟମରେ ଧର୍ମତତ୍ତ୍ୱର ମାଷ୍ଟର ସହିତ ମୋର ଚିନ୍ତାଧାରା ଏବଂ ଆଦର୍ଶକୁ ଗଢ଼ିଛନ୍ତି। ବର୍ତ୍ତମାନ ମୁଁ ଏକ ପ୍ରତିଷ୍ଠିତ ଧର୍ମତତ୍ତ୍ୱ ସେମିନାରୀରେ ବାଇବେଲରେ ପିଏଚଡି କରୁଛି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଠିଆ ହୋଇଛି, କାରଣ ମୁଁ କୌଣସି ଧର୍ମକୁ ଅନୁସରଣ କରିନାହିଁ, କିନ୍ତୁ କାରଣ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ମୋର ସତ୍ତାକୁ ରୂପାନ୍ତରିତ କରିଛି। ଏବଂ ଏହା ଏହି ସାକ୍ଷ୍ୟ ମୋର ବାଇବେଲ ଶିକ୍ଷା ୟୁଟ୍ୟୁବ ଚ୍ୟାନେଲର ହୃଦସ୍ପନ୍ଦନ, ଆତ୍ମିକ ଅଧ୍ୟୟନ। ଆତ୍ମିକ ଅଧ୍ୟୟନକୁ ସ୍ୱାଗତ, ଏକ ସ୍ଥାନ ଯାହା ମୋ ଆତ୍ମାର ଗଭୀରତାରୁ ଜନ୍ମ ହୋଇଛି, ଏକ ସ୍ଥାନ ଯାହା ଈଶ୍ୱରଙ୍କ ବାକ୍ୟର ଶକ୍ତିରେ ପରିପୂର୍ଣ୍ଣ, ଏକ ସ୍ଥାନ ଯେଉଁଠାରେ ବାଇବେଲ କେବଳ ପଢ଼ାଯାଏ ନାହିଁ, ସାକ୍ଷାତ କରାଯାଏ, ଅନୁଭବ କରାଯାଏ, ଜିଆଯାଏ। ଯୀଶୁଙ୍କୁ ଗୌରବ। ହେ ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆମ ପାଖରେ ପବିତ୍ର ବାଇବେଲରେ କି ମୂଲ୍ୟବାନ ସମ୍ପତ୍ତି ଅଛି! ଜୀବନର କି ଉତ୍ସ! ସତ୍ୟ, ଆଶା, ଶକ୍ତି, ସଂଶୋଧନ, ଆନନ୍ଦ ଏବଂ ରୂପାନ୍ତରର ଏକ କି ଉତ୍ସ! ଏହା କେବଳ ଏକ ପୁସ୍ତକ ନୁହେଁ। ଏହା ଜୀବନ୍ତ, ନିଶ୍ୱାସ ପ୍ରଶ୍ୱାସ ନେଉଥିବା, ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ, ଆତ୍ମା ଭରା ଶବ୍ଦ ଯାହା ଜୀବନକୁ ଭିତରୁ ବଦଳାଇ ଦିଏ। ପ୍ରଭୁଙ୍କୁ ପ୍ରଶଂସା କର। ତଥାପି ଆମେ କେତେଥର ଉପର ଠାଉରିଆ ଭାବରେ ପଡୁ। ଆମେ କେତେଥର ପଦରୁ ପଦକୁ ଡେଇଥାଉ। ଆମେ କେତେଥର ଗୌରବ ଏବଂ ରହସ୍ୟକୁ ହରାଇଥାଉ, କାରଣ ଆମେ ଏହାକୁ ଶୀଘ୍ର ଶେଷ କରୁ। କିନ୍ତୁ ଏଠାରେ ଆତ୍ମିକ ଅଧ୍ୟୟନରେ ଆମେ ଏକ ଭିନ୍ନ ପଥ ନେଉଛୁ, ଏକ ଗଭୀର ପଥ, ଏକ ସମୃଦ୍ଧ, ପରିପୂର୍ଣ୍ଣ, ଅଧିକ ଆନନ୍ଦଦାୟକ ପଥ। ଅଧ୍ୟାୟ ଅନୁସାରେ ଅଧ୍ୟୟନ କରିବା ଏକ ପଦ୍ଧତି ନୁହେଁ, ଏହା ଆତ୍ମାର ଏକ ଆନ୍ଦୋଳନ। ଏହା ହେଉଛି ଈଶ୍ୱର କିପରି ତାଙ୍କର ମହାନ କାହାଣୀ ପ୍ରକାଶ କରନ୍ତି। ଏହା ହେଉଛି ଆମେ କିପରି ଆଦି ପୁସ୍ତକକୁ ପ୍ରକାଶିତ ବାକ୍ୟ ସହିତ ଯୋଡୁ, ଭବିଷ୍ୟତବାଣୀକୁ ପୂରଣ ସହିତ ଯୋଡୁ, ପ୍ରତିଜ୍ଞାକୁ ଶକ୍ତି ସହିତ ଯୋଡୁ। ଯେତେବେଳେ ଆମେ ବାଇବେଲକୁ ଅଧ୍ୟାୟ ଅନୁସାରେ ଅଧ୍ୟୟନ କରୁ, ଆମେ କେବଳ ପଢୁନାହୁଁ, ଆମେ ପାଠ୍ୟ ଭିତରେ ପ୍ରବେଶ କରୁଛୁ। ଆମେ ଅବ୍ରହାମଙ୍କ ସହିତ ଚାଲୁଛୁ, ଜିରିମିୟଙ୍କ ସହିତ କାନ୍ଦୁଛୁ, ଦାଉଦଙ୍କ ସହିତ ଲଢୁଛୁ, ପାଉଲଙ୍କ ସହିତ ଶିଖୁଛୁ। ଏବଂ ପ୍ରତ୍ୟେକ ଧାଡ଼ିରେ ଯୀଶୁଙ୍କୁ ଦେଖୁଛୁ। ପ୍ରତ୍ୟେକ ଅଧ୍ୟାୟ ଏକ ଦିବ୍ୟ ରତ୍ନ, ପିତାଙ୍କ ହୃଦୟରୁ ଏକ ଲିଖିତ ଚିଠି। ଯେତେବେଳେ ତୁମେ ଅଧ୍ୟାୟ ଅନୁସାରେ ଅଧ୍ୟୟନ କର, ତୁମେ ଜାଣ କଣ ଘଟେ? ତୁମେ ଦିବ୍ୟ ଚିନ୍ତାଧାରାର ପ୍ରବାହ ଦେଖ। ତୁମେ ଈଶ୍ୱରଙ୍କ ହାତର ଗତିକୁ ଅନୁସରଣ କର। ତୁମେ ମୁକ୍ତିର ତାଳ ଶୁଣିବା ଆରମ୍ଭ କର ଏବଂ ହଠାତ୍ ଏହି ପୁସ୍ତକ ଜୀବନ୍ତ ହୋଇଉଠେ। ଏହା ତୁମ ଭିତରେ ଅଗ୍ନି ପରି ଜଳେ, ଯାହା ତୁମର ହାଡ଼ରେ ବନ୍ଦ ହୋଇ ରହିଥାଏ। ଜିରିମିୟ ପୁସ୍ତକ, ବିଂଶ ଅଧ୍ୟାୟ, ନବମ ପଦ। ଏବଂ ଶୁଣ, ପ୍ରିୟ ବନ୍ଧୁଗଣ, ବାଇବେଲର ଅଧ୍ୟାୟ ଅନୁସାରେ ଅଧ୍ୟୟନ କରି ମୁଁ ଯୀଶୁଙ୍କୁ ଜାଣିବାକୁ ପାଇଲି। ହଁ, ମୁଁ କୌଣସି ଚର୍ଚ୍ଚରେ ପ୍ରବେଶ କରିବା ପୂର୍ବରୁ, ମୁଁ କୌଣସି ଉପଦେଶ ଶୁଣିବା ପୂର୍ବରୁ, ମୋତେ କେହି ଉପଦେଶ ଦେବା ପୂର୍ବରୁ ଖୋଦ୍ ଈଶ୍ୱର ନିଜ ବାକ୍ୟ ମାଧ୍ୟମରେ ଉପଦେଶ ଦେଲେ। ପୃଷ୍ଠା ପରେ ପୃଷ୍ଠା, ଅଧ୍ୟାୟ ପରେ ଅଧ୍ୟାୟ, ସତ୍ୟ ପରେ ସତ୍ୟ। ଏବଂ ବର୍ତ୍ତମାନ ମୁଁ ବିଶ୍ରାମ ନେଇପାରିବି ନାହିଁ, ଯେପର୍ଯ୍ୟନ୍ତ ମୁଁ ତୁମକୁ ସମାନ ଜାଗରଣ ଅନୁଭବ କରିବାରେ ସାହାଯ୍ୟ ନ କରେ, ସମାନ ସାକ୍ଷାତ। କାରଣ ମୁଁ ଜାଣେ, ହଁ, ମୁଁ ଜାଣେ, ଯେତେବେଳେ ଆମେ ଏକାଠି ବାଇବେଲ ଖୋଲିବା ଏବଂ ଗଭୀରକୁ ଯିବା, ଅଧ୍ୟାୟ ପରେ ଅଧ୍ୟାୟ, ତୁମେ ରୂପାନ୍ତରିତ ହେବ ଯେପରି ମୁଁ ହୋଇଥିଲି। ତେବେ ମୁଁ ଆପଣଙ୍କୁ ପଚାରୁଛି, ଆପଣ ପ୍ରସ୍ତୁତ ତ? ଆପଣ ଭୋକିଲା ଅଛନ୍ତି ତ? କେବଳ ପ୍ରେରଣାଦାୟୀ ଉଦ୍ଧୃତି କିମ୍ବା ସଂକ୍ଷିପ୍ତ ଭକ୍ତିଠାରୁ ଅଧିକ ପାଇଁ ଆପଣ ତୃଷାର୍ତ୍ତ ଅଛନ୍ତି ତ? ଆପଣ କେବଳ ସୂଚନା ପାଇଁ ନୁହେଁ, ପ୍ରକାଶ ପାଇଁ ବାଇବଲ ଭିତରକୁ ବୁଡ଼ିବାକୁ ଚାହୁଁଛନ୍ତି ତ? ତେବେ ମୋ ସହିତ ଯୋଗ ଦିଅନ୍ତୁ, ଏହି ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଆସନ୍ତୁ ଏକତ୍ର ବାଇବଲର ସମସ୍ତ ଶକ୍ତିକୁ ଅନଲକ୍ କରିବା, ଅଧ୍ୟାୟ ପରେ ଅଧ୍ୟାୟ, ଗର୍ଭରୁ ଗର୍ଭକୁ, ରୂପାନ୍ତରଣରୁ ରୂପାନ୍ତରଣକୁ। ଓହୋ, ପ୍ରିୟ ଖ୍ରୀଷ୍ଟଙ୍କ ଭାଇ ଓ ଭଉଣୀମାନେ, ମୁଁ ତୁମକୁ ଏପରି କିଛି କହିବାକୁ ଦିଅ, ଯାହା ମୋ ଭିତରେ ଏକ ପବିତ୍ର ଅଗ୍ନି ପରି ଜଳୁଛି। ବାଇବଲକୁ ଅଧ୍ୟାୟ ଅନୁସାରେ ଅଧ୍ୟୟନ କରିବା କେବଳ ଏକ ବୌଦ୍ଧିକ ଅଭ୍ୟାସ ନୁହେଁ, ଏହା ଜୀବନ୍ତ ପରମେଶ୍ୱରଙ୍କ ସହିତ ଏକ ସାକ୍ଷାତ। ପ୍ରତିଥର ମୁଁ ଏହି ପୁସ୍ତକ ଖୋଲିଛି, ପ୍ରତିଥର ମୁଁ ଏକ ପୃଷ୍ଠା ଓଲଟାଇଛି, ପ୍ରତିଥର ମୁଁ ଗୋଟିଏ ଅଧ୍ୟାୟ ସହିତ ବସିଛି, ମୁଁ ଏହାକୁ କେବଳ ପଢ଼ିନାହିଁ। ଏହା ମୋତେ ପଢ଼ିଛି। ଏହା ମୋ ହୃଦୟକୁ ଖୋଜିଛି। ଏହା ମୋ ଆତ୍ମାକୁ ଭେଦ କରିଛି। ଏହା ମୋ ପାପକୁ ଉନ୍ମୋଚନ କରିଛି। ଏହା ମୋ ଆଶାକୁ ଜାଗ୍ରତ କରିଛି। ଏହା ମୋ ମନକୁ ପୁନରୁଦ୍ଧାର କରିଛି ଏବଂ ଏହା ମୋ ଆତ୍ମକୁ ପୁନରୁତ୍ଥାନ କରିଛି। ହାଲେଲୁୟା! ଏହା କୌଣସି ସାଧାରଣ ପୁସ୍ତକ ନୁହେଁ। ଏହା ଜୀବନ୍ତ ଥିଲା। ଏହା ସକ୍ରିୟ ଥିଲା, ଯେକୌଣସି ଦୁଇଧାରିଆ ଖଣ୍ଡାଠାରୁ ଅଧିକ ତୀକ୍ଷ୍ଣ। ଏବ୍ରୀମାନଙ୍କ ପାଖକୁ ପତ୍ର, ଅଧ୍ୟାୟ 4, ପଦ 12। ଏହା ମୋର ଗଭୀର ଭୟକୁ କହିବାକୁ ଲାଗିଲା, ମୋର ନୀରବ ସନ୍ଦେହ, ମୋର ଲୁକ୍କାୟିତ ଯୁଦ୍ଧ ଏବଂ ମୋର ପୋତି ହୋଇଥିବା ସ୍ୱପ୍ନ। ଏହା ମୋତେ ଦଣ୍ଡ ଦେଲା ନାହିଁ, ଏହା ମୋତେ ଜାଗ୍ରତ କଲା। ଏହା ମୋତେ ଲଜ୍ଜିତ କଲା ନାହିଁ, ଏହା ମୋତେ ଉଦ୍ଧାର କଲା। ମୁଁ ଏକ ବେଦୀ ଆନ ମାଧ୍ୟମରେ ଖ୍ରୀଷ୍ଟଙ୍କ ନିକଟକୁ ଆସିନଥିଲି, ଜଣେ ପ୍ରଚାରକଙ୍କ ଉପଦେଶ ମାଧ୍ୟମରେ ନୁହେଁ, ଏକ ଭାବପ୍ରବଣ ଅନୁଭୂତି ମାଧ୍ୟମରେ ନୁହେଁ, କିନ୍ତୁ ଅଧ୍ୟାୟ ଅନୁସାରେ ବାଇବଲ ପଢ଼ିବାର ପବିତ୍ର ତାଳ ମାଧ୍ୟମରେ। ଆପଣ ବିଶ୍ୱାସ କରିପାରିବେ ତ? ଯୀଶୁ ମୋତେ ସେଠାରେ ହିଁ ଭେଟିଥିଲେ, ପଦଗୁଡ଼ିକ ମଝିରେ, ଅଧ୍ୟାୟଗୁଡ଼ିକର ପ୍ରବାହରେ, ଦିବ୍ୟ କାହାଣୀର ଉନ୍ମୋଚନରେ। ଏବଂ ଅନୁମାନ କରନ୍ତୁ ତ, ମୋ ସହିତ ଯାହା ଘଟିଲା, ତାହା ଆପଣଙ୍କ ସହିତ ଘଟିପାରେ, ଆପଣଙ୍କ ପରିବାରକୁ, ଆପଣଙ୍କ ପଡ଼ୋଶୀମାନଙ୍କୁ, ଆପଣଙ୍କ ଦେଶକୁ। କାରଣ ଯେତେବେଳେ ବାକ୍ୟ ଆପଣଙ୍କ ଆତ୍ମାରେ ପ୍ରବେଶ କରେ, କିଛି ସବୁଦିନ ପାଇଁ ବଦଳିଯାଏ। ମୁଁ ଉପର ସ୍ତରର ପରିବର୍ତ୍ତନ ବିଷୟରେ କହୁନାହିଁ। ମୁଁ ଗଭୀର ମୂଳ, ଆତ୍ମା ଭରା, ଜୀବନ ପୁନର୍ବିନ୍ୟାସକାରୀ, ଅନନ୍ତକାଳ ପୁନଃଭିମୁଖୀ ରୂପାନ୍ତର ବିଷୟରେ କହୁଛି। ହଁ, ଏହି ପୁସ୍ତକ ଶକ୍ତିଶାଳୀ, କାରଣ ଏହା ଆପଣଙ୍କୁ କହିଥାଏ ଯେ ପରମେଶ୍ୱର କିଏ। କିନ୍ତୁ ଏହା ଅଧିକ ଶକ୍ତିଶାଳୀ, କାରଣ ଏହା ଆପଣଙ୍କୁ ଦେଖାଏ ଯେ ଆପଣ କିଏ। ଏହା ଆପଣଙ୍କୁ ଆପଣଙ୍କ ଭଙ୍ଗାପଣ ଦେଖାଏ, କିନ୍ତୁ ସେଠାରେ ଆପଣଙ୍କୁ ଛାଡ଼ି ଦିଏ ନାହିଁ। ଏହା ଆପଣଙ୍କୁ ମରୁଭୂମିକୁ ନେଇଯାଏ, କିନ୍ତୁ ଶକ୍ତିରେ ଆପଣଙ୍କୁ ବାହାରକୁ ବାହାର କରି ଆଣେ। ଏହା ଆପଣଙ୍କୁ ବ୍ୟବସ୍ଥା ଦେଖାଏ, କିନ୍ତୁ ତାପରେ ଆପଣଙ୍କୁ କ୍ରୁଶ ନିକଟକୁ ଆଣେ। ଏହା ଆପଣଙ୍କୁ ଜଣେ ଉଦ୍ଧାରକର୍ତ୍ତାଙ୍କ ଆବଶ୍ୟକତା ଦେଖାଏ ଏବଂ ତାପରେ ତାଙ୍କର ଗୌରବମୟ ନାମ ପ୍ରକାଶ କରେ, ଯୀଶୁ ଖ୍ରୀଷ୍ଟ, ଜୀବନ୍ତ ପରମେଶ୍ୱରଙ୍କ ପୁତ୍ର। ସର୍ବଦା ତାଙ୍କ ନାମର ପ୍ରଶଂସା କର। ଏବଂ ବନ୍ଧୁଗଣ, ଯେତେବେଳେ ଆପଣ ଅଧ୍ୟାୟ ଅନୁସାରେ ବାଇବଲ ପଢ଼ିବାକୁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି, ଆପଣ ପବିତ୍ର ଆତ୍ମାଙ୍କୁ ଗତି କରିବାକୁ ସ୍ଥାନ ଦିଅନ୍ତି, ନମୁନା ପ୍ରକାଶ କରିବାକୁ ସ୍ଥାନ ଦିଅନ୍ତି, ରହସ୍ୟ ଉନ୍ମୋଚନ କରିବାକୁ ସ୍ଥାନ ଦିଅନ୍ତି, ମୂଳକୁ ଗଭୀର କରିବାକୁ ଏବଂ ଦୃଷ୍ଟିକୁ ପ୍ରଶସ୍ତ କରିବାକୁ ସ୍ଥାନ ଦିଅନ୍ତି। ଆପଣ ଦେଖିବାକୁ ଆରମ୍ଭ କରନ୍ତି ଯେ କିପରି ମୋଶା ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଅଛନ୍ତି, କିପରି ଦାଉଦଙ୍କ ଗୀତଗୁଡ଼ିକ କାଲଭାରୀର ଚିତ୍କାରରେ ରକ୍ତସ୍ରାବ ହୁଏ, କିପରି ଭବିଷ୍ୟଦ୍ବକ୍ତାମାନେ ସୁସମାଚାରରେ ପ୍ରତିଧ୍ୱନିତ ହୁଅନ୍ତି, କିପରି କ୍ରୁଶ ପ୍ରତ୍ୟେକ ଚୁକ୍ତିକୁ ପୂରଣ କରେ ଏବଂ କିପରି ଆପଣଙ୍କ କାହାଣୀ ତାଙ୍କ କାହାଣୀରେ ବୁଣା ହୋଇଛି। ଆଜି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି ତ? ବାକ୍ୟ ପଢ଼ନ୍ତୁ। ଆପଣ ହଜିଗଲା ପରି ଅନୁଭବ କରୁଛନ୍ତି ତ? ବାକ୍ୟ ପଢ଼ନ୍ତୁ। ଆପଣ ଥକ୍କା, ନିରୁତ୍ସାହିତ, ଦୂର, ଲଜ୍ଜିତ, ଭୟଭୀତ ଅନୁଭବ କରୁଛନ୍ତି ତ? ବାକ୍ୟ ପଢ଼ନ୍ତୁ। ଅନିୟମିତ ଭାବରେ ନୁହେଁ, ବେଳେ ବେଳେ ନୁହେଁ, କିନ୍ତୁ ଯତ୍ନର ସହିତ, ସ୍ଥିର ଭାବରେ, ବିଶ୍ୱସ୍ତ ଭାବରେ, ଅଧ୍ୟାୟ ଅନୁସାରେ। କାରଣ ମୁଁ ଏକ ଜୀବନ୍ତ ସାକ୍ଷ୍ୟ ଅଟେ ଯେ ଗୋଟିଏ ଅଧ୍ୟାୟ ଗୋଟିଏ ଦିନକୁ ବଦଳାଇପାରେ, ଗୋଟିଏ ଅଂଶ ଗୋଟିଏ ଦୃଷ୍ଟିକୋଣକୁ ବଦଳାଇପାରେ ଏବଂ ଗୋଟିଏ ପୁସ୍ତକ, ହଁ, ଏକ ପବିତ୍ର ଆତ୍ମା ଦ୍ୱାରା ନିଶ୍ୱାସ ନିଆଯାଇଥିବା ପୁସ୍ତକ, ଆପଣଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇପାରେ। ଓହୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜୀବନ୍ତ ପରମେଶ୍ୱରଙ୍କ ପୁତ୍ର ଓ କନ୍ୟାମାନେ, ଦେଶମାନଙ୍କରେ ବିଛାଡ଼ି ହୋଇଥିବା ସାଧୁମାନେ, ଛାଇରେ ଚାଲୁଥିବା ଖୋଜୁଥିବା ଲୋକମାନେ, ଅଧିକ ପାଇଁ ଜଳୁଥିବା ବିଶ୍ୱାସୀମାନେ, ଏହା ଆପଣଙ୍କ ମୁହୂର୍ତ୍ତ। ଏହା ଆପଣଙ୍କ ନିମନ୍ତ୍ରଣ। ଏହା ପରମେଶ୍ୱରଙ୍କ ଆନ ସ୍କ୍ରିନ୍ ମାଧ୍ୟମରେ, ଏହି ଚ୍ୟାନେଲ ମାଧ୍ୟମରେ, ଏହି ନିଶ୍ୱାସ ମାଧ୍ୟମରେ ପ୍ରତିଧ୍ୱନିତ ହେଉଛି। ଗଭୀରକୁ ଆସନ୍ତୁ, ଉଚ୍ଚକୁ ଆସନ୍ତୁ, ବର୍ତ୍ତମାନ ଆସନ୍ତୁ। ଆପଣ ଯଥେଷ୍ଟ ସ୍କ୍ରୋଲ କରିସାରିଛନ୍ତି। ଆପଣ ଯଥେଷ୍ଟ ବୁଲିସାରିଛନ୍ତି। ଆପଣ ଆଧ୍ୟାତ୍ମିକ ଭାବରେ ବହୁତ ଦିନରୁ ଭୋକିଲା ଅଛନ୍ତି। ଜୀବନର ରୁଟି ଆପଣଙ୍କ ସାମ୍ନାରେ ଅଛି। ଜୀବନ୍ତ ଜଳ ପ୍ରବାହିତ ହେଉଛି। ପରମେଶ୍ୱରଙ୍କ ବାକ୍ୟ ଖୋଲା ଅଛି ଏବଂ ଆପଣ ଭୋଜନ କରିବାକୁ ନିମନ୍ତ୍ରିତ। ଏହା ଆତ୍ମିକ ଅଧ୍ୟୟନ, ମୋର ନିଜସ୍ୱ ଭଙ୍ଗାପଣରୁ ଜନ୍ମ ହୋଇଥିବା ଏକ ଦିବ୍ୟ ଆହ୍ୱାନ, ଶାସ୍ତ୍ର ଦ୍ୱାରା ଆକୃତି ପ୍ରାପ୍ତ ଏବଂ ବର୍ତ୍ତମାନ ଆପଣଙ୍କ ପାଇଁ ସମର୍ପିତ। ହଁ, ଆପଣ। ଏହା ବର୍ତ୍ତମାନ ଆପଣଙ୍କ ଯାତ୍ରା। ଏହା ଆପଣଙ୍କ ଉତ୍ତରାଧିକାରୀ। ଏହା ଉଠିବା, ଗଢ଼ିବା, ବଢ଼ିବା, ଚିତ୍କାର କରିବା, ଗଭୀର ଖୋଳିବା ଏବଂ ସେହି କୂଅରୁ ସମ୍ପୂର୍ଣ୍ଣ ଭାବରେ ପିଇବାର ଆପଣଙ୍କ ମୁହୂର୍ତ୍ତ, ଯାହା କେବେ ଶୁଖେ ନାହିଁ। ମୁଁ ଆପଣଙ୍କୁ ପଚାରିବାକୁ ଦିଅନ୍ତୁ, ଆପଣ ଯୀଶୁଙ୍କୁ କେବଳ ଉଦ୍ଧାରକର୍ତ୍ତା ଭାବରେ ନୁହେଁ, ମେଷପାଳକ ଭାବରେ ଦେଖିବାକୁ ଚାହୁଁଛନ୍ତି ତ? କେବଳ ଏକ ନାମ ଭାବରେ ନୁହେଁ, ଆପଣଙ୍କ ଜୀବନର ସ୍ପନ୍ଦନ ଭାବରେ ଦେଖିବାକୁ ଚାହୁଁଛନ୍ତି ତ? ଆପଣ ତାଙ୍କର ପଥଗୁଡ଼ିକୁ ବୁଝିବାକୁ ଚାହୁଁଛନ୍ତି ତ? ତାଙ୍କ ପାଦରେ ଚାଲିବାକୁ ଚାହୁଁଛନ୍ତି ତ? ତାଙ୍କ ସ୍ୱର ଶୁଣିବାକୁ ଚାହୁଁଛନ୍ତି ତ? ତେବେ ଆସନ୍ତୁ। ଧର୍ମ ସହିତ ନୁହେଁ, ରୀତିନୀତି ସହିତ ନୁହେଁ, ନିୟମିତତା ସହିତ ନୁହେଁ, କିନ୍ତୁ ଭୋକ ସହିତ, ଅଶ୍ରୁ ସହିତ, ଅଗ୍ନି ସହିତ। ଆମେ ଉପର ସ୍ତରର ପାଠ ପାଇଁ ଏଠାରେ ନାହୁଁ। ଆମେ କ୍ଲିଚ୍ କିମ୍ବା ସାଧାରଣ ଭକ୍ତି ପାଇଁ ଏଠାରେ ନାହୁଁ। ଆମେ ଅଧ୍ୟାୟ ଅନୁସାରେ ଯିବା ପାଇଁ ଏଠାରେ ଅଛୁ। ଶବ୍ଦ ଦ୍ୱାରା ଶବ୍ଦ, ପ୍ରକାଶ ଦ୍ୱାରା ପ୍ରକାଶ। ଯେପର୍ଯ୍ୟନ୍ତ ଆପଣଙ୍କ ହୃଦୟ ଆଲୋକରେ ବିସ୍ଫୋରଣ ନ ହୁଏ ଏବଂ ଆପଣଙ୍କ ଜୀବନ ଉପାସନାରେ ପ୍ରଣାମ ନ କରେ। ପ୍ରତି ସପ୍ତାହରେ, ପ୍ରତି ଅଧିବେଶନରେ, ଆତ୍ମିକ ଅଧ୍ୟୟନର ପ୍ରତି ଭିଡିଓ ଆପଣଙ୍କୁ ବାଇବଲର ଗଭୀରତମ ସ୍ଥାନକୁ ନେଇଯିବ, ଏହାର ମୂଳ ଐତିହାସିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ ଏବଂ ବୈଚାରିକ ପରିପ୍ରେକ୍ଷୀରେ। ନୂତନ ନିୟମରୁ ଆରମ୍ଭ କରି ଆମେ ଯୀଶୁଙ୍କ ସହିତ ଚାଲିବା, ପାପୀମାନଙ୍କ ସହିତ ଭୋଜନ କରିବା, ଭୂତମାନଙ୍କୁ ସାମ୍ନା କରିବା, ଧନ୍ୟବାଦ ପର୍ବତ ଉପରକୁ ଚଢ଼ିବା, ଝଡ଼ ଥିବା ସମୁଦ୍ରରେ ଜାହାଜ ଚଳାଇବା, ଚମତ୍କାରର ସାକ୍ଷୀ ହେବା ଏବଂ କ୍ରୁଶର ପାଦଦେଶରେ ଆଣ୍ଠେଇବା। ଏବଂ ଆମେ ଯେପରି ପ୍ରତ୍ୟେକ ଅଧ୍ୟାୟ ଅଧ୍ୟୟନ କରିବା, ତୁମେ ନିଜକୁ ଦେଖିପାରିବ। ତୁମେ ତୁମର ପ୍ରଶ୍ନଗୁଡ଼ିକୁ ଭେଟିବ। ତୁମେ ତୁମର ଭୟଗୁଡ଼ିକୁ ସାମ୍ନା କରିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମେ ତୁମର ଉଦ୍ଧାରକର୍ତ୍ତାଙ୍କୁ ଏପରି ଭାବରେ ଭେଟିବ ଯାହା ତୁମକୁ ଭାଙ୍ଗି ପୁଣି ଗଢ଼ି ତୋଳିବ। ତେଣୁ ମୁଁ ତୁମକୁ ଡାକୁଛି, ହଁ, ତୁମକୁ, ଏହି ଯାତ୍ରାରେ ଯୋଗ ଦେବାକୁ। ସବସ୍କ୍ରାଇବ୍ କର, ସେୟାର କର, ଉଚ୍ଚ ସ୍ୱରରେ କୁହ, ତୁମର ପରିବାରକୁ ନିମନ୍ତ୍ରଣ କର, ତୁମର ଚର୍ଚ୍ଚକୁ ଡାକ, ତୁମର ପଡ଼ୋଶୀଙ୍କୁ ମେସେଜ କର। ପରମେଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଫୋନରେ, ପ୍ରତ୍ୟେକ ହୃଦୟରେ ଭରିଦେଉ। କାରଣ ପୁନରୁଦ୍ଧାର କେବଳ ଶବ୍ଦ ସହିତ ଆରମ୍ଭ ହୁଏ ନାହିଁ, ଏହା ବାକ୍ୟ ସହିତ ଆରମ୍ଭ ହୁଏ। ଏହା ଜଣେ ବ୍ୟକ୍ତି ତାଙ୍କର ବାଇବେଲ ଖୋଲି ଏବଂ ବିଶ୍ୱାସ କରିବାକୁ ସାହସ କରିବା ସହିତ ଆରମ୍ଭ ହୁଏ ଯେ ପରମେଶ୍ୱର ଏବେ ବି କଥା କୁହନ୍ତି। ଜଣେ ମହିଳା ଅଧ୍ୟାୟ ଅନୁସାରେ ସତ୍ୟକୁ ହଁ କୁହନ୍ତି। ଜଣେ ଛାତ୍ର ବିଭ୍ରାଟଗୁଡ଼ିକୁ ପାଖରେ ରଖି ତା ବଦଳରେ ବାକ୍ୟ ଖୋଲନ୍ତି। ଆସନ୍ତୁ ଏକ ବଂଶ ଉତ୍ପନ୍ନ କରିବା, କେବଳ ଚର୍ଚ୍ଚ ଯାଉଥିବା ଲୋକ ନୁହନ୍ତି, ବାଇବେଲକୁ ଭଲ ପାଉଥିବା ଲୋକ, ବାକ୍ୟରେ ବାସ କରୁଥିବା ଲୋକ, ସତ୍ୟ ବହନ କରୁଥିବା ଲୋକ, ଆତ୍ମାଦ୍ୱାରା ପରିପୂର୍ଣ୍ଣ ଶିଷ୍ୟ, ଯେଉଁମାନେ ଭୟକୁ ମାନିବେ ନାହିଁ, ସଂସ୍କୃତି ସହିତ ମିଶିବେ ନାହିଁ ଏବଂ ଘୁଞ୍ଚିବେ ନାହିଁ, କାରଣ ସେମାନେ ପରମେଶ୍ୱରଙ୍କ ବାକ୍ୟରେ ମୂଳଦୁଆ ପକାଇଛନ୍ତି। ହାଲେଲୁୟା! ତେଣୁ ଆସ, ଆସ ଓ ମୋ ସହିତ ଏହି ରାସ୍ତାରେ ଚାଲ। ଆସ ଓ ତୁମର ବାଇବେଲ ଖୋଲ, କେବଳ ତୁମର ଆଖିରେ ନୁହେଁ, ତୁମର ଆତ୍ମା ସହିତ। ଆସ ଓ ଶାସ୍ତ୍ରକୁ କହିବାକୁ ଦିଅ। ଆତ୍ମାକୁ ନିଶ୍ୱାସ ନେବାକୁ ଦିଅ। ତୁମର ଉଦ୍ଦେଶ୍ୟକୁ ଜାଗ୍ରତ ହେବାକୁ ଦିଅ। ଏହା ଆତ୍ମିକ ଅଧ୍ୟୟନ ଏବଂ ଏହା କେବଳ ଆରମ୍ଭ। ମୁଁ ମାଥିଉଙ୍କ ସୁସମାଚାରର ପ୍ରଥମ ଅଧ୍ୟାୟକୁ ଏକ ଜୀବନ୍ତ, ଉତ୍ସାହପୂର୍ଣ୍ଣ ବାଇବେଲ ବ୍ୟାଖ୍ୟା ପାଇଁ ଅନୁସନ୍ଧାନ କରିବାରେ ତୁମକୁ ଭେଟିବି। ଯୀଶୁଙ୍କୁ ସର୍ବଦା ସର୍ବଦା ମହିମା। ଆମେନ୍।